ପିଲାମାନେ ତମେ କଥାଣୀ ଶୁଣିବା ପାଇଁ ଭଲ ପାଅ? ତାହେଲେ ଆସ ଶୁଣିବା ଆମେ ଗୋଟିଏ ଚତୁର କୁଆ କାହାଣୀ। ଥରେ ଖରା ଦିନରେ କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ଥକି ପଡ଼ିଥିଲା। ସେ ଦେଖିଲା ଗୋଟିଏ ଉଡ଼ି ଉଡ଼ି ଯାଇ ଗୋଟିଏ ଡାଳରେ ବସିଲା। ଡାଳରେ ବସି ଦେଖିଲା ପାଖରେ ଗୋଟିଏ ମାଠିଆ ଅଛି। ମାଠିଆଟା ଦୂରରେ ଥିଲା। ସେ ଯାଇ ମାଠିଆ ଉପରେ ବସି ପଡ଼ିଲା। ମାଠିଆରେ ଦେଖିଲା ସେଥିରେ ମୁନ୍ଦିଏ ପାଣି ଅଛି। ତା ବିଚାର କଲା କ'ଣ କରିବି। ତାକୁ ମନକୁ ଗୋଟିଏ ବୁଦ୍ଧି ଆସିଲା। ସେ କ'ଣ କଲା ନା ସେ ବାହାରୁ କିଛି ଗୋଡ଼ି ଆଣି ସେ ମାଠିଆରେ ପକାଇଦେଲା। ମାଠିଆରେ ଯେତେବେଳେ ଗୋଡ଼ି ପକାଇଦେଲା ପାଣି ଉପରକୁ ଉଠି ଆସିଲା। ପାଣି ଉପରକୁ ଉଠି ଆସିଲା ପରେ ସେ ପାଣି ପିଇଲା ଓ ଖୁସି ମନରେ କା କା ହୋଇ ପଳେଇଲା, ଜଙ୍ଗଲକୁ ପଳେଇଗଲା। ଧନ୍ୟବାଦ ପିଲାମାନେ, ଶୁଣିଲ?